ଡାକୁଛି ଡାକିବି ତୁମକୁ ହେ ପ୍ରଭୁ, ପିଣ୍ଡେ ପ୍ରାଣ ଥିବା ଯାଏ। ତୁମେ ସବୁକିଛି ଜୀବନରେ ମୋର, ତୁମ ପରି କେହି ନୁହେଁ। ତୁମ ପାଇଁ ପ୍ରଭୁ ପରିଚୟ ଆଜି ଏଇ ଦୁନିଆରେ ମୋର। ତୁମ ଶ୍ରୀପୟରେ ଆଶ୍ରମ ଲୋଡ଼ୁଛି, ଏତିକି ବିଚାର କର, ଏତିକି ବିଚାର କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି 27 ଅକ୍ଟୋବର ମାସ। ଆଜି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ମୁଁ ନିଜକୁ ସାନ୍ନିଧ୍ୟ ପ୍ରାପ୍ତ କଲି। ଆପଣ ବି ଏ କାଳିଆ ଠାକୁର ଦର୍ଶନ କରି ଆପଣ ବି ନିଜକୁ ପବିତ୍ର କରିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣ ଏ ଭିଡ଼ିଓଟି ଦେଖି ଆପଣଙ୍କୁ କେମିତି ଲାଗିଲା ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର